ଦେଖନ୍ତୁ, ଆପଣ ଟିକେ ଆଖି ବୁଜି ଶୋଇବାକୁ ଚେଷ୍ଟା କରନ୍ତୁ। ଏମିତି ଅହରହ ଚିନ୍ତା କଲେ କିଛି ଲାଭ ହେବନି। ଡକ୍ଟର ଆସୋସିଏସନର ମୁଖ୍ୟ ମଧ୍ୟ ଆପଣଙ୍କ ପାଇଁ ଅନୁଗ୍ରହ କରିଛନ୍ତି। ଦେଖିବେ, ନିଶ୍ଚୟ ଡୋନର ମିଳିଯିବ। ଆପଣଙ୍କର ଡାୟାଲିସିସ୍ ଦରକାର ନ ପଡ଼ିପାରେ। ମିସ୍ ରୀତା ଯେ ସୁଦାମ ବାବୁଙ୍କର କେବିନରେ ନର୍ସ ରୂପେ ତାଙ୍କୁ ସେବା କରୁଥିଲେ, ଏମିତି ଅନେକ କଥା କହି ସାନ୍ତ୍ୱନା ଦେଉଥାନ୍ତି। ମୁଁ ଟିକେ ଆପଣଙ୍କର ଫାଇଲଟା ଡକ୍ଟରଙ୍କୁ ଦେଖାଇ ଆସୁଛି। ଆପଣ ଶାନ୍ତିରେ ଟିକେ ଶୋଇବାକୁ ଚେଷ୍ଟା କରନ୍ତୁ। ହଉ ଆଜ୍ଞା, ଆପଣ ଜଲ୍ଦି ଆସିବେ। ମୋତେ ଟିକେ ବହୁତ ଚିନ୍ତା ହେଉଛି, ନିଦ ହେଉନି। କ'ଣ କରିବି? ସୁଦାମ ବାବୁ ତାଙ୍କୁ ଏକଥା କହି ଟିକେ ଆଖି ବୁଜି ଚେଷ୍ଟା କରୁଥିଲେ ଶୋଇବାକୁ। ତାଙ୍କ ଏମିତି ଶୋଉ ଶୋଉ ତାଙ୍କ ଖଟ ଧାରରେ ବସି ପଡ଼ିଲା ପରି ଲାଗିଲା ତାଙ୍କୁ। ଚାହିଁ କରି ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ପିଲାଦିନର ଅତି ପ୍ରିୟ ସାଙ୍ଗ ତାଙ୍କ ପାଖରେ ବସିଛି। ଏଠି ତୁ କେମିତି ସନ୍ଧ୍ୟାବେଳେ ଆସିଲୁ ଗୁରୁ? ଘରେ ଜାଣିଛନ୍ତି? ମୁଁ ଜାଣିଥିଲି ତୁ ଖବର ପାଇକି ନିଶ୍ଚୟ ଆସିବୁ, ହେଲେ ଟିକେ ମନରେ ଡର ଥିଲା। ମୋର ଦାରିଦ୍ର୍ୟ ମୋର କାଳ ହେଲା ସିନା, ହେଲେ ମୋତେ ଆଜି ତୋତେ ଏତେ ଦିନ ପରେ ଦେଖିକି କେମିତି ଲାଗୁଛି କହିଲୁ? ଯେମିତି ଏକ ତୃଷାର୍ତ୍ତ ମରୁଭୂମିରେ ଶ୍ରାବଣର ଆଗମନ ହେଇଛି। କହି ଉଠିବାକୁ ଚେଷ୍ଟା କରୁଥିଲେ ସୁଦାମ ବାବୁ। ତାଙ୍କୁ ସେଜରେ ଶୋଇବାକୁ ଇଙ୍ଗିତ ଦେଇ ଗୁରୁପ୍ରସାଦ କହିଲେ, ଘରେ କ'ଣ କହିବେ ମ? ଛୋଟବେଳେ ବାପା ବୋଉଙ୍କ ମନା ସତ୍ତ୍ୱେ ମୁଁ ବି ତୁମ ଘରେ ରହୁଥିଲି। ମାଉସୀଙ୍କ ହାତର ପଖାଳ ବଡ଼ିଚୁରା ଖାଇ ଆମେ ଦୁହେଁ ସ୍କୁଲ ଯାଉଥିଲେ। ଦିନ ସାରା ତୋ ସହିତ ରହି ମୋ ମନ ବୋଧ ହୁଏନି ଯେ ରାତିରେ ତୋ ପାଖରେ ଶୋଇଯାଏ ତୋ ସେଜରେ। ସେତେବେଳେ ତ ବାପା ବୋଉ ଅଟକେଇ ପାରିଲେନି, ଆଉ ଏ ଘରେ ସ୍ତ୍ରୀ ପିଲା କ'ଣ ମୋତେ ଅଟକାଇବେରେ? ଆମେ ପରା ଏକ ଶରୀରରେ ଦୁଇଟି ଆତ୍ମା। ମୁଁ କ'ଣ ଜାଣିନି ସେ କଥା? ହେଲେ ଘରେ ଅଶାନ୍ତି ହେଲେ ମୋତେ ଭଲ ଲାଗେନି ରେ। ପୁଅ ଖବରକାଗଜରେ ଇସ୍ତାହାର ଦେଲାବେଳେ ମୁଁ ଡରିଗଲି। ତାକୁ କହିଲି, ଗୁରୁ ଦେଖିଲେ ବ୍ୟସ୍ତ ହେବ, ଦେ ନା। ହେଲେ ସେ ମାନିଲାନି। ଡୋନର ପାଇଁ ଏକ ଆକୁଳ ନିବେଦନ କରିଦେଲା। କିଡ଼ନୀ ଦୁଇଟା ଯାକ ଖରାପ ହୋଇଯାଇଛି। ପୁଅଟା ଛୋଟ, ମାଆଟା ତାର 12 ରୋଗ। କିଏ ବା ଆଉ ଦେବ? ମୁଁ ବଞ୍ଚିବାକୁ ଚାହୁଁନି ରେ। ଏମାନେ ସବୁ ଲାଗିଛନ୍ତି, ହେଲେ ମୁଁ ଜାଣିଛି ମୋ କଥା ଆଉ ନୁହେଁ। ଶୁଣ, ତୁ ବ୍ୟସ୍ତ ହନା, ମୁଁ ସବୁ ବ୍ୟବସ୍ଥା କରିଦେଇଛି। କିଡ଼ନୀ ଦେବା ଲୋକ ବି ମିଳିଗଲେ ତୁ ନିଶ୍ଚୟ ଠିକ୍ ହୋଇଯିବୁ। ତୁ ପଇସା କି କିଡ଼ନୀ କଥା କିଛି ଭାବନା। ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରି ସାରିଲିଣି। ତୋର ଆଜି କି କାଲି ସକାଳୁ ଅପରେସନ୍ ହୋଇଯିବ। ଦେହର ଯତ୍ନ ନେବୁ। ମୁଁ ସବୁବେଳେ ତୋ ସହିତ ରହିବି ରେ। ଭଗବାନ ବି ଆମ 2 ଜଣଙ୍କୁ ଅଲଗା କରିପାରିବେନି। ସେ ମୋର ସ୍ତ୍ରୀ କଥା ଧରିବୁନି। ସେ ପିଲାଳିଆ ଢଙ୍ଗରେ ମୋତେ କ'ଣ କହିଦିଏ। ତାର ଯଦି ବୁଦ୍ଧି ଥାନ୍ତା, ସେ କ'ଣ ମୋତେ ରାଣ ନିୟମ ପକାଇ ତୋତେ ମିଶିବାକୁ ବାରଣ କରନ୍ତା? ତେଣୁ ତା କଥା ଧରିବୁ ନାହିଁ। ଆରେ ଗୁରୁ, ମୁଁ କାହା କଥା ଧରେନି ରେ। ଖାଲି ତୋତେ ଟିକେ ଦେଖିବାକୁ ମନ ହୁଏ। ପିଲାଦିନ କଥା ମନେ ପଡ଼ିଯାଏ। କେତେ ସୁନ୍ଦର ଅନୁଭୂତି ଆମର। ଆଉ ସେ ସମୟ କ'ଣ ଫେରିବ କହିଲୁ? ତୁ କିଛି ଭାବନା, ସବୁ ଠିକ୍ ହୋଇଯିବ। ମୁଁ ବି ସବୁବେଳେ ତା ସହିତ ରହିବି, ହେଲା? ମୁଁ ଯାଉଛି, ଡକ୍ଟରଙ୍କ ସହିତ ଟିକେ କଥାବାର୍ତ୍ତା ହୋଇଯାଏ। ତୋର ଅପରେସନ୍ ପାଇଁ ସବୁ ବ୍ୟବସ୍ଥା କରିବା ନା, ହେଲା? ହଉ, ଟିକେ ଟିକେ ଆସୁଥିବୁ ରେ ଗୁରୁ। ତୋ କଥା ବହୁତ ମନେ ପଡ଼ୁଛି। ଏ ବିଛଣାରେ ପଡ଼ି ପଡ଼ି ଆଉ କିଛି ଭଲ ଲାଗୁନି, କହି କାନ୍ଦି ପକାଇଲେ ସୁଦାମ ବାବୁ। ତାଙ୍କ ଲୁହ ପୋଛି ଦେଇ କହିଲେ, ଗୁରୁ, ବିଧିର ବିଧାନ କେ କରିବ ଆନ? ଯାହା ଲେଖା ହୋଇଛି କପାଳରେ ସେଇଆ ହିଁ ତ ହେବ ନା। ହଉ, ଯାଉଛି। ସେମିତି ତୋ ମନ ଆଉ ହୃଦୟରେ ମୋତେ ସାଇତି ରଖିବୁ। ତରତର ହୋଇ ସିଷ୍ଟର ଦୌଡ଼ି ଆସିଲେ। କହିଲେ, ସାର୍ ଚାଲନ୍ତୁ, ଆପଣଙ୍କ ପାଇଁ କିଡ଼ନୀ ମିଳିଗଲା। ଏବେ ସ୍ପେଶାଲ ରୁମ୍ରେ ଟ୍ରିଟମେଣ୍ଟ ପରେ କାଲି ସକାଳେ ଅପରେସନ୍ ହୋଇଯିବ। ଆଶ୍ଚର୍ଯ୍ୟ ହୋଇ ପଚାରିଲେ ସୁଦାମ ବାବୁ। କିଏ ଡୋନେଟ୍ କରୁଛି? ହଠାତ୍ କେମିତି ମିଳିଲା? ହଁ, ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ନିଜେ ପେପରରୁ ଆପଣଙ୍କ ନାଁ ଦେଖି କିଡ଼ନୀ ଦାନ କରିବାକୁ କହି ଇଏଜାମ ତ୍ୟାଗ କରିଥିଲେ। କିଏ ସେ? ତାଙ୍କ ନାଁ କ'ଣ? ସାର୍, ସେ ତାଙ୍କ ନାମ ଗୁପ୍ତ ରଖିବାକୁ କହିଛନ୍ତି। ସତରେ କେତେ ମହାନ ସେ ବ୍ୟକ୍ତି। ଯାଉ ଯାଉ କାହାର ଜୀବନ ରକ୍ଷା କରି ଚାଲିଗଲା। ସେମାନେ ହିଁ ଈଶ୍ୱରଙ୍କର ପ୍ରତିରୂପ। ଚାଲନ୍ତୁ ଆଜ୍ଞା, ଭାଇମାନେ ଆସିଲେଣି ଷ୍ଟ୍ରେଚର ନେଇକି। ଅନ୍ୟ ରୁମ୍କୁ ଯିବେ। ସମସ୍ତ ଔପଚାରିକତା ଶେଷ କରି ଡକ୍ଟର ଅପରେସନ୍ କାର୍ଯ୍ୟ ସଫଳତାପୂର୍ବକ ଶେଷ କଲେ। ସମସ୍ତେ ଡୋନରଙ୍କର ଜୟ ଜୟ ଗାନ କରୁଥାନ୍ତି। ସଫଳ ଅପରେସନ୍ ପରେ ସୁଦାମ ବାବୁଙ୍କୁ 7 ଦିନ ଭିତରେ ଘରକୁ ନେଇ
ଆସିଲେ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡକ୍ଟର ଘୋଷଣା କରିଦେଲେ। ନିର୍ଦ୍ଧାରିତ ଔଷଧ ସେବନ କରିବା, କିଛି ସାବଧାନତା ରକ୍ଷା କରିବା ଆଉ ରେଗୁଲାର ଚେକଅପ୍ କରିବାକୁ କହି ତାଙ୍କୁ ଡିସଚାର୍ଜ କଲେ। ସେଦିନ ସକାଳୁ ଉଠି ଘରେ ନିଜ ବେଡ୍ ଉପରେ ଚା ପିଉ ପିଉ ଲୋକାଲ ନ୍ୟୁଜ୍ ପେପର ଉପରେ ଆଖି ପକାଉ ପକାଉ ସୁଦାମ ବାବୁ ଦେଖିଲେ ବିଶିଷ୍ଟ ଶିଳ୍ପପତିଙ୍କର ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ। ଏକାଦଶ ପାଇଁ ବିଶେଷ ସଭା ଘୋଷଣା। ଫଟୋଟି ତାଙ୍କ ସାଙ୍ଗ ଗୁରୁପ୍ରସାଦଙ୍କର ଲାଗିଛି। ସେ ନିଜ ଆଖିକୁ ବିଶ୍ୱାସ ନ କରି ଜୋରରେ ଚିଲେଇ ଉଠିଲେ, ଆରେ ମୁନା, ଏ କାହା ଫଟୋ କିରେ? ଦେଖିଲୁ, ମୁଁ ଚିହ୍ନି ପାରୁନି। ତାଙ୍କ ସ୍ତ୍ରୀ ଆଉ ପୁଅ ମୁନା ଦୌଡ଼ି ଆସିଲେ। କହିଲେ, ବାପା, ସେ ପରା ଗୁରୁ ଅଙ୍କଲଙ୍କ ଫଟୋ। ତୁମ ଦେହ ଅତ୍ୟଧିକ ଖରାପ ହେଲା ପରେ ମୁଁ ତାଙ୍କୁ ଅନେକ ବାର କଲ୍ କରିଛି, ହେଲେ କେବେ ଅଙ୍କଲଙ୍କର ବିଜି ଆସେ ତ ଲ୍ୟାଣ୍ଡଲାଇନ୍ରୁ ଆଣ୍ଟି କହନ୍ତି ସେ ବ୍ୟସ୍ତ ଅଛନ୍ତି, ପରେ କଥା ହେବେ। କ'ଣ କରିବି, କେବେ ବି କଥା ହୋଇପାରିନଥିଲି। ଅଙ୍କଲ କିନ୍ତୁ ପେପରରୁ ତୁମ ବିଷୟରେ ପଢ଼ିଥିଲେ। ସେଦିନ ସେ ଘରୁ କୁଆଡ଼େ ଯାଉଥିଲେ, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା ପରେ ସେ କହୁଥାନ୍ତି ମୋ ସାଙ୍ଗ ସୁଦାମ ଆପୋଲୋରେ ଅଛି, ମୋତେ ସେଇଠିକୁ ନେଇଯାଅ। ଯଦି ମୁଁ ବଞ୍ଚିଯାଏ ତାକୁ ମୋର ଗୋଟେ କିଡ଼ନୀ ଦେବ, ନହେଲେ ମୋର ଦିଟା ଯାକ କିଡ଼ନୀ ଦେଇ ତାକୁ ଯେମିତି ହେଲେ ବଞ୍ଚାଇ ଦେବ। ସେ କହିଥିଲେ ତୁମକୁ ନ କହିବାକୁ, କିନ୍ତୁ କେମିତି ନ କହିବି? ସେ ହସ୍ପିଟାଲରେ ପହଞ୍ଚି ପ୍ରାଣତ୍ୟାଗ କରିଥିଲେ, ହେଲେ ସେ ତାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ କହି ଚାଲି ଯାଇଛନ୍ତି। କ'ଣ କହୁଛୁ? ଗୁରୁ ପରା ମୋ ପାଖକୁ ଆସିଥିଲା, ମୋତେ ସବୁ ବୁଝାଇ କହିଲା। କେବେ ବାପା? ହଁ, ମୋ ଅପରେସନ୍ ପୂର୍ବ ଦିନ। ନା, ସେଦିନ ତାଙ୍କର ମୃତ୍ୟୁ ହୋଇସାରିଥିଲା ବାପା। ସୁଦାମ ବାବୁ ସବୁ ବୁଝିଗଲେ। ଭାବୁଥିଲେ ଗୁରୁ କହେ ଶରୀର ସାଥିରେ ରହିବନି, ହେଲେ ଆତ୍ମାକୁ କିଏ ମାରିବ? ଯାଉ ଯାଉ ମୋତେ କାଙ୍ଗାଳ କରି ଚାଲିଗଲୁ ରେ ଗୁରୁ, କହି ଭୋ ଭୋ ହୋଇ କାନ୍ଦୁଥିଲେ ସୁଦାମ ବାବୁ। ଥ୍ୟାଙ୍କ ୟୁ।